କେବେ ଭାବିଛନ୍ତି, ଯଦି ଜଣେ ରାଜା ଏମିତି ଏକ ଶିଶୁକୁ ପାଆନ୍ତି ଯେ ତାଙ୍କ ରାଜ୍ୟକୁ ତ ବଞ୍ଚାଇ ଦିଏ, କିନ୍ତୁ ତାଙ୍କ ସମାଜର ପୁରା ନିୟମ କାନୁନକୁ ହିଁ ପ୍ରଶ୍ନବାଚୀ ଭିତରକୁ ଟାଣି ଆଣେ? ଆଜିର ଏହି ଆଲୋଚନାରେ ଆମେ ରାଜା ଜନକ ଏବଂ ସୀତାଙ୍କ ସେହି ପ୍ରସିଦ୍ଧ କାହାଣୀ ଭିତରକୁ ଯିବା ଆଉ ଦେଖିବା ଏହା କିଭଳି ଗଭୀର ଦାର୍ଶନିକ ପ୍ରଶ୍ନ ସବୁ ସୃଷ୍ଟି କରିଥିଲା। ତେବେ ଆସନ୍ତୁ କାହାଣୀର ଆରମ୍ଭକୁ ଯିବା। ଆଉ ଆରମ୍ଭଟା ହିଁ ହେଉଛି ଏକ ସଙ୍କଟରୁ। ମିଥିଳା ରାଜ୍ୟରେ ସେତେବେଳେ ଭୟଙ୍କର ମରୁଡ଼ି ପଡ଼ିଥାଏ। ମାଟି ଶୁଖି ଫାଟି ଯାଇଥିଲା ଆଉ ଲୋକମାନେ ପୂରାପୂରି ହତାଶ ହୋଇଯାଇଥିଲେ। ନିଜ ଲୋକଙ୍କର ଏହି ଦୁଃଖ ଦେଖି ରାଜା ଜନକ ଏକ ଅସାଧାରଣ ନିଷ୍ପତ୍ତି ନେଲେ। ସେ ସ୍ଥିର କଲେ ଯେ ସେ ନିଜେ ଏକ ପବିତ୍ର ଅନୁଷ୍ଠାନ କରିବେ, ଯାହାକି ଜଣେ ରାଜାଙ୍କ ପାଇଁ ବହୁତ ବଡ଼ ନମ୍ରତାର କାର୍ଯ୍ୟ ଥିଲା। ସେ କେବଳ ନିର୍ଦ୍ଦେଶ ଦେଲେନି, ବରଂ ନିଜ ରାଜ୍ୟ ପ୍ରତି ତାଙ୍କର ପ୍ରତିବଦ୍ଧତା ଦେଖାଇବା ପାଇଁ ଏକ ଶକ୍ତିଶାଳୀ ଶପଥ ନେଲେ ଆଉ ନିଜେ ହାତରେ ହଳ ଧରିଲେ। ଭାବନ୍ତୁ ଥରେ, ଏମିତି ଏକ କାମ ଯାହା ସାଧାରଣତଃ କୃଷକମାନେ କରନ୍ତି, ତାହା ଜଣେ ରାଜା କରୁଛନ୍ତି। ଆଉ ଠିକ୍ ସେଇଠୁ ହିଁ, ସେ ମୁହୂର୍ତ୍ତରେ ହିଁ ସବୁକିଛି ବଦଳିଗଲା, ଯେତେବେଳେ ରାଜା ନିଜେ ସେହି ଶୁଖିଲା ମାଟିରେ ହଳ କରିବା ଆରମ୍ଭ କଲେ। ହଳ ଚାଲିଥିଲା, ମାଟି ଫାଟି ଚାଲିଥିଲା ଆଉ ହଠାତ୍ କିଛି ଗୋଟେ କଠିନ ଜିନିଷରେ ବାଜି ଠକ୍ କରି ଅଟକିଗଲା। ସଙ୍ଗେ ସଙ୍ଗେ ସବୁ କାମ ବନ୍ଦ ହୋଇଗଲା। ଯେତେବେଳେ ସେମାନେ ସାବଧାନ ହୋଇ ମାଟି ଖୋଳିଲେ, ସେଠି କ'ଣ ଥିଲା? କୌଣସି ସୁନା, ରୂପା କି ହୀରା ନୁହେଁ, ବରଂ ଗୋଟିଏ ଜୀବନ୍ତ ସୁନ୍ଦର ଶିଶୁକନ୍ୟା, ଏକଦମ ଶାନ୍ତ, ସ୍ଥିର। ଆଉ ଯେମିତି ହିଁ ସେ ଶିଶୁଟି ମାଟି ଉପରକୁ ଆସିଲା, ମେଘ ଘୋଟି ଆସିଲା, ବର୍ଷା ହେଲା, ମରୁଡ଼ି ସତେ ଯେମିତି ଶେଷ ହୋଇଗଲା। ଲୋକେ ଏହାକୁ ଭଗବାନଙ୍କର ଆଶୀର୍ବାଦ ବୋଲି ହିଁ ଧରିନେଲେ। ରାଜା ଜନକ ଆଉ ରାଣୀ ସୁନୟନାଙ୍କ ପାଇଁ ତ ଏହା କେବଳ ଏକ ଚମତ୍କାର ନଥିଲା, ଏକ ଆବେଗର ମୁହୂର୍ତ୍ତ ଥିଲା। ରାଣୀ ସୁନୟନାଙ୍କ ମନ କଥା ଦେଖନ୍ତୁ, ସେ ଅନୁଭବ କଲେ ଯେପରି ସେ ଶିଶୁଟି ପୃଥିବୀରୁ ନୁହେଁ, ବରଂ ତାଙ୍କ ନିଜ ଗର୍ଭରୁ ହିଁ ଜନ୍ମ ନେଇଛି। ହେଲେ କାହାଣୀରେ ସବୁବେଳେ ଗୋଟେ ମୋଡ଼ ଆସେ। ଏଇଠି ବି ସେମିତି ହେଲା। ଯେଉଁ ଚମତ୍କାର ସବୁ ସମସ୍ୟାର ସମାଧାନ ଆଣିଥିଲା, ସେଇଟା ହିଁ ଗୋଟେ ନୂଆ ଆଉ ବହୁତ ଜଟିଳ ପ୍ରଶ୍ନ ଛିଡ଼ା କରିଦେଲା, ଯାହାର ମୂଳ ପରମ୍ପରା ଆଉ ସାମାଜିକ ବ୍ୟବସ୍ଥା ସହ ଯୋଡ଼ି ହୋଇ ରହିଥିଲା। କିନ୍ତୁ ଏ ଖୁସି ବେଶୀ ସମୟ ତିଷ୍ଠି ପାରିଲାନି। କାହିଁକି? କାରଣ ସମାଜର ନିୟମରକ୍ଷକ ମାନେ ରାଜସଭାର ବ୍ରାହ୍ମଣ ଆଉ ପରାମର୍ଶଦାତାମାନେ ଆଗକୁ ଆସିଲେ ଆଉ ତାଙ୍କ ମନରେ ଥିଲା ବଡ଼ ପ୍ରଶ୍ନ। ତାଙ୍କ ପ୍ରଶ୍ନଗୁଡ଼ିକ ସାଧାରଣ ନଥିଲା। ସେମାନେ ପଚାରିଲେ, ଏ ଝିଅର କୁଳ କ'ଣ, ଗୋତ୍ର କ'ଣ, ବଂଶ କ'ଣ? ଦେଖନ୍ତୁ, ଏଗୁଡ଼ାକ କେବଳ ଶବ୍ଦ ନୁହେଁ। ସେ ସମୟରେ ଏହା ହିଁ ଥିଲା ଜଣେ ମଣିଷର ପରିଚୟ, ତାର ସାମାଜିକ ସ୍ଥିତି। ଏହା ବିନା ଜଣେ ଶିଶୁକୁ ଗ୍ରହଣ କରିବା ମାନେ ସମାଜର ପୂରା ବ୍ୟବସ୍ଥାକୁ ଭାଙ୍ଗିଦେବା ସହ ସମାନ ଥିଲା। ହେଲେ ରାଜା ଜନକ ଏହି ଆହ୍ୱାନକୁ ଡରିଗଲେନି କି କାହାକୁ ଚୁପ୍ କରାଇଦେଲେନି। ବରଂ ସେ ଏହାର ଯେଉଁ ଉତ୍ତର ଦେଲେ, ତାହା କେବଳ ଏକ ରାଜାଦେଶ ନଥିଲା, ତାହା ଥିଲା ଏକ ଗଭୀର ଦର୍ଶନ। ନିଜର ଉତ୍ତର ଦେବା ଆଗରୁ ସେ ଗୋଟେ ବହୁତ ବଡ଼ କଥା କହିଲେ। ସେ କହିଲେ, ମିଥିଳା ଏକ ଗଣତାନ୍ତ୍ରିକ ରାଜ୍ୟ। ଏଠି ସମସ୍ତଙ୍କର ନିଜ ମତ ରଖିବାର ଅଧିକାର ଅଛି। ପ୍ରଥମେ ସେ ସମସ୍ତଙ୍କୁ ସମ୍ମାନ ଦେଲେ ଆଉ ତାପରେ ନିଜ ଯୁକ୍ତି ବାଢ଼ିଲେ। ଆଉ ତାପରେ ଆସିଲା ସେହି ଐତିହାସିକ ଉତ୍ତର, ଯାହା ସେମାନଙ୍କର ସବୁ ପ୍ରଶ୍ନର ମୂଳଦୁଆକୁ ଦୋହଲାଇ ଦେଲା। ରାଜା ଜନକ କହିଲେ, କନ୍ୟାର କୁଳ ତ ସମଗ୍ର ସଂସାର ଅଟେ। ଏହାର ଅର୍ଥ ବହୁତ ଗଭୀର ଥିଲା। ସେ ବୁଝାଇଲେ ଯେ ଆପଣମାନେ କୁଳ ଆଉ ବଂଶ କଥା ପଚାରୁଛନ୍ତି, କିନ୍ତୁ କ'ଣ ଭୁଲି ଯାଉଛନ୍ତି ଯେ କନ୍ୟା ହିଁ ସବୁ କୁଳ ଆଉ ବଂଶର ମୂଳ? ତା ବିନା କୌଣସି ବଂଶ ଆଗକୁ ବଢ଼ିପାରିବନି। ତେଣୁ ତାର ସ୍ଥାନ କୌଣସି ଗୋଟିଏ କୂଳରେ ସୀମିତ ନୁହେଁ, ବରଂ ସମସ୍ତଙ୍କଠାରୁ ଉପରେ। ରାଜାଙ୍କର ଏହି ଜ୍ଞାନ ଆଉ ତର୍କ ଆଗରେ ସମସ୍ତେ ନିରୁତ୍ତର ହୋଇଗଲେ। ସଭାରେ ଥିବା ସମସ୍ତେ ଏକମତ ହେଲେ। ଏପରିକି ରାଜଗୁରୁ ମଧ୍ୟ କହିଲେ ଯେ ରାଜା ଜନକଙ୍କର ସେହି ଶିଶୁକୁ ନିଜ କନ୍ୟା ଭାବେ ଗ୍ରହଣ କରିବାର ପୂରା ଅଧିକାର ଅଛି। ଶେଷରେ ସେ ଶିଶୁଟିକୁ ଗୋଟିଏ ଘର ମିଳିଲା। କିନ୍ତୁ କାହାଣୀ ଏଇଠି ସରୁନି। ଏବେ ଆସିଲା ନାମକରଣର ପାଳି, ଆଉ ଏହି ନାମ ହିଁ ତାଙ୍କ ଭାଗ୍ୟର ପରିଚୟ ଦେବ। ରାଜଗୁରୁ ତାଙ୍କୁ ଗୋଟିଏ ନୁହେଁ, ବରଂ ତିନି ତିନିଟା ନାଁ ଦେଲେ। ପ୍ରତ୍ୟେକ ନାମର ଗୋଟିଏ ଖାସ୍ ଅର୍ଥ ଥିଲା। ପ୍ରଥମେ ବୈଦେହୀ, କାରଣ ସେ ବିଦେହ ରାଜବଂଶର ଅଂଶ ହେଲେ। ଦ୍ୱିତୀୟରେ ଜାନକୀ, ମାନେ ରାଜା ଜନକଙ୍କ ପ୍ରିୟ ଝିଅ। ଆଉ ତୃତୀୟରେ ତାଙ୍କର ପ୍ରକୃତ ନାମ, ସୀତା। ଆଉ ଏ ନାଁଟି ହିଁ ତାଙ୍କ ପରିଚୟକୁ ସବୁଦିନ ପାଇଁ ତାଙ୍କ ଜନ୍ମର ରହସ୍ୟ ସହ ଯୋଡ଼ିଦେଲା। ସୀତାର ଅର୍ଥ ହେଉଛି ହଳମୁନୁ ମାଟି ଉପରେ ଯେଉଁ ରେଖା ତିଆରି କରେ, ମାନେ ସେ ସିଧାସଳଖ ଧରିତ୍ରୀ ମାତାର କନ୍ୟା। ତେବେ ଶେଷରେ ଏହି କାହାଣୀ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। କ'ଣ ଜଣେ ବ୍ୟକ୍ତିର ମୂଲ୍ୟ ତାର ରକ୍ତ ବା ବଂଶରୁ ଆସେ, ନା ତାର ଯୋଗ୍ୟତା ଆଉ ଦୈବୀ କୃପାରୁ ସ୍ଥିର ହୁଏ? ଆଉ ସବୁଠୁ ବଡ଼ କଥା, ମାଟିରୁ ଜନ୍ମ ନେଇଥିବା ଗୋଟିଏ ନାଁ କେମିତି ଜଣଙ୍କର ପୂରା ଭାଗ୍ୟକୁ ଗଢ଼ିପାରେ?